ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଆଜି ଆମେ ଦୁହେଁ ରେଡ଼ି ହେଇ କୁଆଡ଼େ ବାହାରି ଗଲୁ। ତ ଆମେ ଦୁହେଁ ରେଡ଼ି ହେଇ ବାହାରି ଗଲୁ ଚନ୍ଦନ ପୂର୍ଣ୍ଣିମା ଦେଖିବା ପାଇଁ। ତ ଏଇଟା ଥିଲା ମୋର ଫାଷ୍ଟ ଚନ୍ଦନ ପୂର୍ଣ୍ଣିମା ଦେଖିବାରେ, କାହିଁକିନା ମୁଁ ଆଗରୁ କୁଆଡ଼େ ବି ଦେଖିନାହିଁ। ତ ଆମେ ଦୁହେଁ ରେଡ଼ି ହେଇ ବାହାରି ଆସିଲୁ ଆଉ ରାସ୍ତା ବହୁତ ଭିଡ଼ ଥିଲା, ସେଇଥିପାଇଁ ଆମେ ଗୋଟେ ସର୍ଟକଟ୍ ରାସ୍ତା ଦେଇ ପଳେଇ ଆସିଲୁ। ଆଉ ରାସ୍ତାରେ ଯାଉ ଯାଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ଫ୍ରଣ୍ଟରେ। ଆଉ ଫ୍ରଣ୍ଟରେ ପହଞ୍ଚିଲା ମାତ୍ରେ ସେଠି ଗାଡ଼ି ଆଲାଉ ନଥିଲା, କାହିଁକିନା ଏବେ ତ ଭିଡ଼ ନାହିଁ, ବହୁତ ଭିଡ଼ ହେବ। ତ ଗାଡ଼ି ପାର୍କିଂ କରି ଆମେ ଚାଲି ଚାଲି ଗଲୁ। ଆଉ ଦେଖିପାରୁଥିବେ ୟାର ରିଆକ୍ସନ୍, କେତେ ଏକ୍ସାଇଟେଡ଼ ସେ ଅଛି। ତ ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଗୁଡ଼ିକୁ ବହୁତ ଭଲ ଭାବରେ ସଜା ହେଇଥିଲା ଆଉ ତାକୁ ଦେଖିବା ମାନେ ମନର ଖୁସି କହିଲେ ନ ସରେ। ବହୁତ ସେତିକି ମୋମେଣ୍ଟ ତ ବହୁତ ଖୁସି ଲାଗୁଥିଲା। ତାପରେ ଆମର ତ୍ରିକାଳଦର୍ଶୀ ମହାଦେବ ପୁରା ପୋଖରୀରେ ଧ୍ୟାନରତ ଭାବରେ ବସିଛନ୍ତି। ତାପରେ ଆମେ ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି ମାନେ ବୁଲିଲୁ। ତାପରେ ବୁଲି ବୁଲି ଦେଖିବା ମାତ୍ରେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର ପାଖରେ ଗୋଟେ ଗଛ ଥିଲା, ଯେଉଁଟାକି ବହୁତ ଭଲ ସଜା ହେଇଥିଲା। ତାପରେ ଆମେ ପୋଖରୀ ଚାରିପଟେ ଟିକେ ବୁଲିଦେଲୁ, କାହିଁକିନା ପୋଖରୀ ଚାରିପଟେ ଲାଇଟ୍ରେ ବହୁତ ଭଲ ଭାବରେ ସଜା ହେଇଥିଲା। ଆଉ ସମସ୍ତେ ତ ଜାଣିଛନ୍ତି, ଝିଅମାନେ ଯେଉଁଠି ଲୋକେସନ୍ ଦେଖିବେ, ଫଟୋ ଉଠେଇବାରେ ଟିକେ ବି ଅବହେଳା କରିବେନି। ତ ଆମେ ଟିକେ ଫଟୋ ଫଟୋ ଉଠେଇଦେଲୁ। ଆଉ ଉଠେଇକି ମୁଁ ପୁରା ସିଧାସଳଖ ମାଡ଼ି ଚାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଠି ଷ୍ଟାର୍ଟ ହେଉଛି। ତ ସେଇଠି ପହଞ୍ଚିବା ମାତ୍ରେ ଗୋଟେ ଦେଶାତ୍ମକ ବୋଧକ ଗୀତ ବାଜୁଥିଲା, ଯେଉଁଟା ଶୁଣିବା ମାତ୍ରେ ବହୁତ ଆନନ୍ଦିତ ଅନୁଭବ ହେଉଥିଲା। ତାପରେ ସେଠି ବହୁତ ଲୋକ ବସିଥିଲେ ଆଉ ବହୁତ ଲୋକ ଏନ୍ଜୟ ମଧ୍ୟ କରୁଥିଲେ। ଆଉ ଆମେ ମଧ୍ୟ ଲୋକମାନଙ୍କ ସହିତ କିଛି ମୁହୂର୍ତ୍ତ ଏନ୍ଜୟ କଲୁ ସେଠି ବସିକି। ଆଉ ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଗୋଟେ ମୀନା ବଜାର, ଯେଉଁଟାକି ଛୋଟ ମେଳା ଟାଇପ୍ର ଗୋଟେ ବସିଥିଲା। ଆଉ ବହୁତ ଭଲ ଜିନିଷ ବି ଥିଲା, ବହୁତ ଭଲ ଲାଗିଲା ସେଠି ବୁଲିକି। ଆଉ ଜଷ୍ଟ ଏଣ୍ଟ୍ରି ଟାଇମ୍ରେ ଗୋଟେ ଗାଡ଼ି ଥିଲା, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କର ଖେଳିବା ପାଇଁ। ଆଉ ସେଥିରେ ମୁଁ ବସିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ସେଇଟା ମୋ ପାଇଁ ନୁହେଁ। ତାପରେ ମୋର ନଜର ପଡ଼ିଲା ଗୋଟେ ଆମର ଝୁମକା ଉପରେ। ତ ଏଇଟା ଦେଖିଲା ପରେ ଗୋଟେ ମନେ ପଡ଼ୁଛି ଗୀତଟା, "झुमका गिरा रे बरेली के बाजार में"। ତାପରେ ବହୁତ ଟାଇପ୍ର ଗେମ୍ ମଧ୍ୟ ଥିଲା ଆଉ ବହୁତ ଦୋକାନ ବି ଥିଲା। ତାପରେ ଥିଲା ରାମଦୋଳି। ତ ରାମଦୋଳିରେ ଏତେ ବି ଭିଡ଼ ନଥିଲା, ଲୋକମାନେ ଜଷ୍ଟ ଏଣ୍ଟ୍ରି କରୁଥିଲେ। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ପ୍ରକାର ଥିଲା। ଆଉ ମୋ ଭଉଣୀ ତ ସିଏ ବହୁତ ଏକ୍ସାଇଟେଡ଼ ସବୁ ଜିନିଷକୁ ଦେଖିକି। ବେଲୁନ୍ ଥିଲା, ସବୁ କିଛି ସବୁ କିଛି ବହୁତ ଭଲ ଲାଗୁଥିଲା। ତାପରେ ଆମେ ଗୋଟେ ମାଙ୍କଡ଼ଟାକୁ ଧରି ନେଇଛି ସିଏ, ମୋ ଭଉଣୀ, ଆଉ କହୁଛି ଯେ ତୁ ଆଉ ଗୋଲ୍ଡ ରେଟ୍ ଏତେ ଅଧିକ ହେଇଯାଇଛି ଯେ ଜୁଏଲାରୀ ସପ୍କୁ ତ ଯାଇପାରୁନା। ତେଣୁ ଆମେ ଗୋଟେ ଇମିଟେସନ୍ ଦୋକାନରେ ପଶିଗଲୁ ଆଉ ଦେଖିକି ପଳେଇ ଆସିଲୁ, କିଛି କିଣାକୁଣି କଲୁନି। ତାପରେ ବୋଟିଂ କରୁଥିଲେ ପିଲାମାନେ, ଛୋଟ ଛୋଟ ପିଲାମାନେ ବୋଟିଂ କରୁଥିଲେ, ଆଉ ଯେଉଁଥିରେ କି ବସିବା ପାଇଁ ଇଏ କାନ୍ଦୁରି କାନ୍ଦି ଯାଉଛି। ତାପରେ ଗୋଟେ ଆଚାର ପାମ୍ପଡ଼, ଯେଉଁଟାକି ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍, ତ ସେଇଟା ଆମର ବାଲେଶ୍ୱରରେ ସେଇଠି ଗୋଟେ ଷ୍ଟଲ୍ ପଡ଼ିଥିଲା। ଆଉ ଲାଷ୍ଟରେ ଗୋଟେ ଗେମ୍ ଥିଲା, ଯେଉଁଟାକି ବହୁତ ଭଲ ଲାଗୁଥିଲା, କିନ୍ତୁ ସେଇଟା ଆମ ଔକାତ ବାହାରେ ଥିଲା। ତ ପିଲାମାନେ ସେଇଟାକୁ ଏନ୍ଜୟ କରୁଥିଲେ ଆଉ ତାଙ୍କ ମାଆ ମାନେ ସବୁ ଛିଡ଼ା ହେଇ ଭିଡ଼ିଓ ବନାଉଥିଲେ। ଆଉ ମୁଁ ତ ତାଙ୍କର କେହି ଗାର୍ଡ଼ିଆନ୍ସ ନୁହେଁ, କିନ୍ତୁ ତଥାପି ଭିଡ଼ିଓ ବନେଇଦେଲି। ଆଉ ଲାଷ୍ଟରେ ଆମେ ବାହାରିକି ଆସିଲା ବେଳେ ଦେଖିଲି ତ ଘୋଷ୍ଟ। ତ ତାକୁ ଦେଖି ମୁଁ ପୁରା ଡରିଗଲି। ନା, ଡରିନି, କାହିଁକିନା ମୋ ଭଉଣୀ ବି ଗୋଟେ ଘୋଷ୍ଟ। ତାପରେ ଆମେ ସେଠି କିଛି ଖାଇଲେନି, ତ ଷ୍ଟ୍ରିଟ୍ ସାଇଡ଼୍କୁ ପଳେଇ ଆସିଲେ ଆଉ ସେଇଠି ଆମେ ଚାଉମିନ୍ ଖାଇକି ପଳେଇ ଆସିଲେ। ତ ଏଇଭଳି ଥିଲା ଆମର ଦିନଟି। Bye bye.